ଆଶ୍ରମରେ ପଲଙ୍କ ସେବା ଓ ସ୍ପର୍ଶ ଚିକିତ୍ସା ଚାଲିଥିଲା ଅଭିଯୋଗ। ସରକାରୀ ଜମିରେ ଶ୍ରୀ ବୈକୁଣ୍ଠ ଆଶ୍ରମ ଖୋଲି ଖୋଲି କଳକୀ ଅବତାର ନାଁରେ ପୁଅ ଅନନ୍ତ ମାଧବଙ୍କୁ ଭଗବାନ ବେଶରେ ସଜାଇ ପାଦତଳେ ତୁଳସୀ ରଖି ପୂଜା କରିବା ଘଟଣାରେ ପଣ୍ଡିତ କାଶୀନାଥ ମିଶ୍ରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଶ୍ରମରେ ପଲଙ୍କ ସେବା ଓ ସ୍ପର୍ଶ ଚିକିତ୍ସା ଚାଲିଥିଲା ବୋଲି ସଙ୍ଗୀନ ଅଭିଯୋଗ ଆସିଛି। ବାବା ରୋଗୀଙ୍କୁ ଛୁଇଁ ଦେଲେ ହିଁ ରୋଗ ଭଲ ହୋଇଯାଏ ବୋଲି ପ୍ରଚାର କରାଯାଉଥିବାରୁ ବିଶ୍ୱାସରେ ବହୁ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ। ଆଶ୍ରମ ଠାରୁ 300 ମିଟର ଦୂରରେ ଥିବା ତିନି ମହଲା କୋଠାରେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ ରହୁଥିଲେ। ସେଠାରେ ମଧ୍ୟ ହୋଟେଲ ଭଳି ସମସ୍ତ ସୁବିଧା ରହିଥିଲା। ଦିନ ଦିନ ଧରି ଏଠାରେ ରାଜ୍ୟର ବିଭିନ୍ନ ସ୍ଥାନ ସହିତ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସି ରହୁଥିଲେ। ଶ୍ରଦ୍ଧାଳୁମାନେ ବାବାଙ୍କୁ ଟଙ୍କା ବିଡ଼ାରେ ପୋତି ପକାଉଥିଲେ ଅଭିଯୋଗ ହୋଇଛି ବୋଲି ସ୍ଥାନୀୟ ଲୋକେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଆଶ୍ରମରେ ଦୀର୍ଘକାଳ ଧରି ଅନୈତିକ କାର୍ଯ୍ୟକଳାପ ମାଳ ଆଶ୍ରମ ଚାଲିଛି। ଆଜି ବୈକୁଣ୍ଠ ଆଶ୍ରମ ପାଇଁ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଯେଉଁ ଚାଲୁଣି ଯାକ ସବୁ ବର୍ତ୍ତମାନ କହୁଛନ୍ତି ଛୁଞ୍ଚି କଥା, ବୈକୁଣ୍ଠ ଆଶ୍ରମ କରିଦେଲା। କିନ୍ତୁ ଆପଣଙ୍କର ଏଇଠି ତ ସରକାର ଯଦି ସର୍ଭେ କରିବେ, ପ୍ରାୟ ସମସ୍ତଙ୍କର ସରକାରୀ ଜାଗାରେ ଏଗୁଡ଼ା ଗଢ଼ି ଉଠୁଛି, ସରକାରୀ ଜାଗାରେ। ତେଣୁ ଆର ଗୋଟେ ବିଧିବଦ୍ଧ ତଦନ୍ତ ହେଉ, ଆ ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ ହେଉ, ଏହା ଉପରେ ଯେଉଁଟା ସତ୍ୟର ଉନ୍ମୋଚନ ହେଉ। ଯଦି ଜଗନ୍ନାଥଙ୍କ ମୁଣ୍ଡରେ ଦେଉଥିବା ତୁଳସୀ କୌଣସି ଲୋକ ତା ପାଦରେ ଗ୍ରହଣ କରୁଥାଏ, ତାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ସେ ହେଉଛି ମହାପାପ। ସେ ପାପର ପ୍ରାୟଶ୍ଚିତ କଲେ ମଧ୍ୟ ସେ ପାପ ଧୋଇଯିବ ନାହିଁ। ଏହାକୁ ସମସ୍ତେ ବିରୋଧ କରିବେ। ହିନ୍ଦୁ ଧର୍ମାବଲମ୍ବୀମାନେ ବିରୋଧ କରିବେ। ମୁଁ ଜଣେ ହିନ୍ଦୁ ଧର୍ମାବଲମ୍ବୀ ଲୋକ ହିସାବରେ, ଜଣେ ସନାତନ ଧର୍ମକୁ ଭଲ ପାଉଥିବା ଲୋକ ହିସାବରେ, ହିନ୍ଦୁ ସମ୍ପ୍ରଦାୟର ଲୋକ ହିସାବରେ, ଆମେ ବୈକୁଣ୍ଠ କହିଲେ ଭଗବାନ ବିଷ୍ଣୁଙ୍କର ନିବାସ ବୋଲି ଆମେ ଯାହା ଜାଣିଥାଉ। ମାନେ ତାଙ୍କର ପାଠ ପଢ଼ାର କେମିତି ଜ୍ଞାନ? ଏତେ ଜ୍ଞାନ ନାହିଁ, ତଥାପି ପିଲା ହିସାବରେ ବହୁତ ଭଲ। ପିଲା ହିସାବରେ ଭଲ? ବହୁତ ଭଲ ପିଲା। କେତେ ବର୍ଷ ହେଲା ଆପଣ ତାଙ୍କୁ ଦେଖୁଛନ୍ତି? ମୁଁ ତ ତାକୁ ସେଇ ସମୟ ଜାଣିଛି ଯାହା, କିନ୍ତୁ ସେ ଫୋର୍ଥ ଫିଫ୍ଥରେ ତାକୁ ଯାହା ଭେଟିଥିଲି, ତାପରେ ଆଉ ଭେଟ ହେଇନି। ତାପରେ ଆଉ ତା ସହ ଭେଟ କିଛି ହେଇନି। ମାନେ କେତେ ବର୍ଷ ତଥାପି ଆପଣ ତଥାପି ଏବେ ଦେଖୁଛନ୍ତି? ତାକୁ ହେଲାଣି ମାନେ 18 ବର୍ଷ ଖଣ୍ଡେ ହବ। ମୋ ଝିଅଠୁ, ମୋ ଝିଅକୁ 17 ବର୍ଷ, 18 19 ତାକୁ ହବ। ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍, ମାନେ ସେ ବହୁତ ବର୍ଷ ହେଲା। ଫୋର୍ଥ ଫିଫ୍ଥରେ ପଢ଼ୁଥିଲା, ହିସାବ କରୁନ, ସେଇ ହିସାବରେ ଯାହା ହବ ଆଉ। ମାନେ ଆଧ୍ୟାତ୍ମିକ ରାଷ୍ଟ୍ର କେବେ ଆଗରୁ ତାକୁ ଭର୍ତ୍ତି କରାହେଇଛି। ପିଲା ସେମିତି ତାର ଆଲୌକିକ ଶକ୍ତି ସେମିତି କିଛି ନାହିଁ। ତାର ଆଲୌକିକ ନାହିଁ କି ଯାହାକି ଆପଣଙ୍କୁ ଗୋଟେ ଦେଖିକି କହିଦେବ ତାର ଫ୍ୟୁଚର୍, ତାର ଏମିତି ସେମିତି କହିଦେବ। ତାର ସେମିତି କିଛି ଶକ୍ତି ନାହିଁ। ସେ ଜାଣିଛି ବୋଲି ତାଙ୍କ ଲୋକର ବିଷୟ ଲୋକଙ୍କୁ, ଭକ୍ତମାନଙ୍କୁ କୁହାଯାଏ। କିନ୍ତୁ ସେମିତି କିନ୍ତୁ ପ୍ରବଚନ ଟିକେ ଦିଏ, କଥାବାର୍ତ୍ତା ତାର ଭଲ, ବ୍ୟବହାର ବି ତାର ଭଲ। ସେ ପ୍ରବଚନ ଦିଏ?